ବିନା ମାଟିରେ ଚାଷ, ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ସାଧାରଣତଃ ଗଛଟିଏ ବଞ୍ଚିବାକୁ ମାଟି, ପାଣି ଏବଂ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାଏ। ଏଥିମଧ୍ୟରୁ ଗୋଟିଏ ବି ବାଦ ଦେଲେ ଗଛଟିଏ ବଞ୍ଚିବା ସମ୍ଭବ ହୋଇନଥାଏ। କିନ୍ତୁ ଆଜିର ଏ ବିଜ୍ଞାନ ଯୁଗରେ ଆଧୁନିକ କୃଷି ପଦ୍ଧତି ଦ୍ୱାରା ବିନା ମାଟିର ବ୍ୟବହାରରେ କୃଷି କାର୍ଯ୍ୟ ସମ୍ଭବ ହୋଇପାରିଛି। ଏହି ପ୍ରକାର କୃଷି ପଦ୍ଧତିକୁ ହାଇଡ୍ରୋପୋନିକ୍ସ କୁହାଯାଏ। ଏହା ଏମିତି ଏକ ଚାଷ କୌଶଳ ଯାହା ଅତ୍ୟଧିକ ବର୍ଷା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ତାର ସହିତ ସାମ୍ନା କରିପାରେ। ବର୍ତ୍ତମାନ ସୁଦ୍ଧା 7ଟି ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରି ଏହି ମୃତ୍ତିକା ବିହୀନ କୃଷି କରାଯାଇପାରୁଛି, ଯଥା ଡିପ୍ ୱାଟର କଲଚର ହାଇଡ୍ରୋପୋନିକ୍ସ, ଏରୋପୋନିକ୍ସ, ୱିକ୍ ହାଇଡ୍ରୋପୋନିକ୍ ସିଷ୍ଟମ, ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ସିଷ୍ଟମ, ଇବିବି ଆଣ୍ଡ ଫ୍ଲୋ ସିଷ୍ଟମ, ଡ୍ରିପ୍ ସିଷ୍ଟମ, ଫର୍ଟିଗେସନ ସିଷ୍ଟମ। ଏହିସବୁ ପଦ୍ଧତି ମାଧ୍ୟମରେ କମ୍ ଜମିରେ ବେଶୀ ଉତ୍ପାଦନ ଏବଂ ଉତ୍ପାଦିତ ଫସଲ ଗୁଣ, ମାନ, ପ୍ରାକୃତିକ ରଙ୍ଗ ଏବଂ ସ୍ୱାଦ ସହିତ ଅତ୍ୟନ୍ତ ପୁଷ୍ଟିକର ହେବା ସହିତ ସବୁ ଋତୁରେ ଚାଷ ଓ ରୋଗ ପୋକର ଭୟ ଚାଷକୁ ପ୍ରଭାବିତ କରିପାରେ ନାହିଁ, ଯାହା ପାରମ୍ପରିକ ପଦ୍ଧତିର ଖର୍ଚ୍ଚଠାରୁ ଅଧିକ ହେଲେ ମଧ୍ୟ ଏଥିରେ ସଫଳତା ଲୁଚି ରହିଥାଏ। କାହିଁକି ଏଗ୍ରିକଲଚରରେ ଆପଣ ଯଦି ନୂଆ ନୂଆ ଟେକ୍ନୋଲୋଜିକୁ ନେଇକି ଆପଣ ଚାଷ କରିବେ ତାହେଲେ ଭଲ ମଧ୍ୟ ଇନକମ୍ ହେବ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମରେ ଏଥିରେ କମ୍ ମାନେ ମେହନତ କମ୍ ଲାଗୁଛି ବା ପରିଶ୍ରମ କମ୍, ଆଉ ଆରାମସେ କରିପାରିବେ। ଆଉ ଏଠାରେ କଲେ କ'ଣ ନା ସବୁ ଋତୁରେ ଆପଣ ପ୍ରଡକ୍ସନ କରିପାରିବେ। ସାଧାରଣତଃ ମାଟିରେ ଗଛର ମୂଳଚେର ଅଧିକ ଲମ୍ବ ହେତୁ ଗଛର ଶକ୍ତି ବିଶେଷ ଭାବରେ ମୂଳଚେରରେ ଅଧିକ ବିନିଯୋଗ ହୋଇଥାଏ, କିନ୍ତୁ ହାଇଡ୍ରୋପୋନିକ୍ସ ପଦ୍ଧତିରେ ମୂଳଚେର ଛୋଟ ହେତୁ ଗଛର ପତ୍ର ଏବଂ କାଣ୍ଡରେ ଶକ୍ତି ଯୋଗ ହେବା ଦ୍ୱାରା ଗଛ ଶୀଘ୍ର ବଢ଼ିବା ସହିତ ହୃଷ୍ଟପୃଷ୍ଟ ମଧ୍ୟ ହୋଇଥାଏ। ହାଇଡ୍ରୋପୋନିକ୍ସ ପଦ୍ଧତିରେ ମୃତ୍ତିକାକୁ ବ୍ୟବହାର ନ କରି କେବଳ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ ବା ଖାଦ୍ୟସାରକୁ ବ୍ୟବହାର କରାଯାଇଥାଏ। ଏହାର ଉପକାରିତା ଦୃଷ୍ଟିରୁ ଶତକଡ଼ା 90 ଭାଗ କମ୍ ଜଳ ଉପଯୋଗ ହୋଇଥାଏ ଏବଂ ଅମଳ 3-10 ଗୁଣ ପର୍ଯ୍ୟନ୍ତ ବଢ଼ିଥାଏ। ଖାଦ୍ୟସାର ପ୍ରଦାନର ଶତକଡ଼ା 100 ନିୟନ୍ତ୍ରିତ ହେବା ସହିତ ଅମଳ ମଧ୍ୟ ସହଜ ହୋଇଥାଏ। ତତ୍ସହିତ ଏଥିରେ ହଳ କିମ୍ବା ଘାସ ବଛାର ଆବଶ୍ୟକତା ପଡ଼େନି ଏବଂ ବର୍ଷସାରା ଚାଷ ହୋଇପାରେ। ଛାତ ଉପରେ କିମ୍ବା ଚାଷ ଅନୁପଯୋଗୀ ଜମି ବା ପତିତ ଜମିରେ ପଲ୍ଲୀ ହାଉସ୍ ବା ଗ୍ରୀନ୍ ହାଉସ୍ କରି ଏହି ହାଇଡ୍ରୋପୋନିକ୍ସ ପଦ୍ଧତି ଦ୍ୱାରା ଚାଷ କରିହୁଏ, ଯାହାଦ୍ୱାରା ଉର୍ବର ଜମିର ଆବଶ୍ୟକତାକୁ ଏଡ଼େଇ ଦିଆଯାଇପାରେ। ହାଇଡ୍ରୋପୋନିକ୍ସର ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ପଦ୍ଧତି ଚାଷ ପାଇଁ ପିଭିସି ପାଇପ୍ର ଆବଶ୍ୟକତା ପଡ଼ିଥାଏ।